तोते केमिति चैलेंज करी मृत्युर पहाड़ छिड़ा है पालन करुछि मोर 30तम जन्म Happy birthday to me. Happy birthday to Satya Samutra. Many happy returns of the day. ए विक्रम की गोटी विक्रम में बाबू ट्रेजेडी ड्रामा ट्रेजेडी किंग पालाटे हेलो अभिज्ञानम शकुंतलांग दुष्मंत लावण्य गतिर पुष्प केतु रोमांटिक नायक ए विक्रम के भिख देले आपनकर पुण्य हबो बाबू इने पाक भूमि दान करे बड़ी पाताली है राति राति अनिद्रा होई रोगी मानक चिकित्सा करी डॉक्टर नर्स गुड़ाक टे पुनर्जन करने चाहिए कोविड ग्रास करना जो भगवान का प्यारा है ठीक अछि बस अछि बाबू रोजने भिको मागुछ माने निश्चय असुविधा असुविधा अछ माने थियो कष्ट रे थियो मो पाखरे दुख कष्ट दूर करियार मेडिसिन अछि निया एही दुरु 2-4 टका मारे सब दुख कष्ट का निया निया आरो शांति यही गला तो मारा जदि मैं प्रश्न उत्तर थाने हो ताले मारो ते मारी तो मन भीतर से मारा को तबे शांत ए पिया तुझे कोई दियो तुम्हें किमिति तुम्हें भलो छोला हटा को हमरा भाग्य जन्म होइतिबा मଣିଷ ମାନଙ୍କ ଶରୀର ମାଟିରେ ଦିଆଇ ବର୍ଷରେ ଯେମିତି ଉଦା ହେଇଯାନ୍ତି ଖରାରେ ଠିକ୍ ସେମିତି ଟାଣ ହେଇଯାନ୍ତି ଏବିଆ ତମେ ମତେ ଭୁଲି ଯାଇଛ ନା ତମେ ମତେ ପର କରି ଦେଇଛ ନା ଏଠି କିଏ କାହାର ନିଜର ବାବୁ ସବୁଠାକୁ ମଶାଣି ରଖିଦେଲା ପରେ ନିଜର ଲୋକମାନେ ପ୍ରଶ୍ନ ପଚାରନ୍ତି ଆଉ କେତେ ସମୟ ଲାଗିବ प्रिया ମୋ କଥା ଛାଡ଼ କେମିତି ଅଛ ତମେ ମୋ କଥା ତୁମର ମନେ ପଡ଼େ ବାହାର ଲୋକ ଗାଳି କଲେ ଭାଇମାନଙ୍କ କଥା कॉलेज आगो ठेला रे गुपचुप खाइबा और लास्ट बेंच रे बसी सिनेमा देखिबा और कॉलेज सीट रे बसी पॉपकॉर्न खाइबा
তোমার মনে হচ্ছে ଆମ କଲେଜରେ ମାର୍କେଟ ପ୍ଲେସ୍ ତମକୁ ଲାଇନ୍ ମାରିବା କଥା এই রাজরানীটা মোর আজ পইলে যাইছে গলা পরঠু মুগুটে বুলা কুকুর পালটে যাইছে প্রিয়া বিশ্বাস হউনি না প্রিয়া এই দেখো প্রিয়া ମୁଁ କେମିତି ବୁଲା କୁକୁର ପାଲଟି ଯାଇଛି ମତେ ତମଠାରୁ ଦୂରେଇ ଦେଲୁ କାହିଁକି? କାହିଁକି ନା ମୁଁ ତୁମକୁ ମୋ ନିଜ ଜୀବନ ଠାରୁ ଅଧିକା ମିଛୁଆ ଏବେ ବି ମିଛୁ କହୁଛ ନା? ତୋର ମୋ କଥା ମନେ ଅଛି କି ନାହିଁ ମୁଁ ଜାଣିନି ଆଉ ଜଣେ ମୁଁ ମୋର ଏ ଦୁନିଆରେ ତୋ ଛଡ଼ା ଆଉ କିଛି ମନେ স্মৃতি সে তো বাউঁশ তলর নিয়া স্মৃতি সে তো পান্থশালারে অঙ্গার লেখা না স্মৃতিକୁ କେବେ ଭୁଲି ହୁଏ ନା କି ପୁରୁଣା ପ୍ରେମକୁ କେବେ ପାସ୍ କରି ହୁଏ ନା ଆଉ प्रेमिकोटा सिंधुर सावन संविधान मेरे ना लोगा तुम्हें बता शुभम तुम्हें सॉरी मैडम सॉरी डिस्टर्ब कर लिया चलो रोमांस कानो नो ब्रेक शुभम ତୁ କଥାଟା ଯେମିତି ଭାବୁଛୁ ପ୍ରକୃତରେ କଥାଟା ଠିକ୍ ସେଇଆ ନୁହେଁ କଥାଟା ଠିକ୍ ସେଇଆ ଯୋଉଟା ମୁଁ ଭାବୁଛି ତମର ନା ଦୋଷ କଣ ଏ ମନ୍ଦିର ବାହାରେ ଅଙ୍ଗାଇଥିବା କାମ କ'ଣ ମୂର୍ତ୍ତି ଗୁଡ଼ାକୁ ଦେଖିଲେ ଏ ଗୋଟେ ପ୍ରେମିକଟେ ଗୋଟେ ପୁରୁଣା ପ୍ରେମିକକୁ ନଗୁଣ୍ଡେଇ ରହିବ ଗୋଟେ ବେଶ୍ୟା ମୋର ନା ଶୁଣିବାକୁ ଘୃଣା କରେ ମତେ ନାଲିଆକି ମୁଁ ତ ଡରିଗଲି ସତରେ ଡରିଗଲି ମୁଁ ଥରେ ମୁଁ हजार तोरा कहली तू गोटे बेश्या कौन कहली मु तू गोटे बेश्या एकदम तो हाँ वो बेश्या हाँ वो चरित्र है मत चरित्र में सोने चाहिए हमें संतोष समझ रहे और हम उसका भाई सारी कपड़ा तब बड़े बेमान चरित्र लोग पड़ गए मो समय मत कहले କହିବା ପାଇଁ ତମେ କିଏ ମୁଁ ପଚାରୁଛି କହିବା ପାଇଁ ତମେ କିଏ ଇଏ ହଉଛନ୍ତି ମଣିଷ ରୂପରେ ଆଉ ଜଣେ ଭଗବାନ
ଶୌଚ ଆଉ ଦିଟା ମନ ଲଢ଼େଇ ଯେତେବେଳେ ଭଲ ହେଇଥିଲା ନା ହଁ ତମେ ବା ନ କହିବ କେମିତି ସତ୍ୟର ଭାଗ୍ୟ ଈଶ୍ୱର ତା ସହିତ ଖେଳୁଥିବା ଲୁଚକାଳି ଖେଳ ତମକୁ ଏସବୁ କହିବାକୁ ସୁଯୋଗ ଦଉଛି ହେଲେ ତମେ ମାନେ ବି ମନେ ରଖ ଏମିତି ଗୋଟେ ସମୟ ଆସିବ ଯୋଉଦିନ ତମେ ମାନେ ନିଜ କାନରେ ଥାପଡ଼ ଖାଇବ ଥାପଡ଼ ଟିକେ ଚୁପ ରହ ଚାଲି ଯାଅ ଏଠାରୁ ତମେ କାହିଁକି ଚାଲିଯିବି କଣ ପାଇଁ ଚାଲିଯିବି ମୁଁ କହୁଛି ତମେ ଚାଲି ଯାଅ କେତେ ଦିନ ଏମାନେ ସେମିତି ତମକୁ କହିଛନ୍ତି ଯେତେ ଦିନ ଯାଇ ମୋର ଶୁଣି ବାହାରିଥିବ ଆଉ ମୁଁ ଯଦି ସେମାନଙ୍କ ମୁହଁଟାକୁ ଆଜି ବନ୍ଦ କରିଦିଏ ସେଦିନ ଏ ସତ୍ୟ ସମୁଦ୍ରର ଜୀବନ ଦୀପଟା ବି ଲିଭିଯିବ କାହିଁକି ଏତେ କଷ୍ଟ ସହୁଛ କାହିଁକି ଏକା ଏତେ ଜଳୁଛ ଏମିତିରେ ବି ତମେ କିଛି କମ କଷ୍ଟ ପାଉନ ଆଉ କେତେ କଷ୍ଟ ପାଇବ ତମେ ମଣିଷ ନା ଭଗବାନ ନା ପତାର ତମେ ଦିନେ କାଠୁରିଆର କୁରାଢ଼ୀ ଚୋଟ ସମ୍ଭାଳୁଥିବା ଗଛର ମୂଳଟା ପତ୍ରକୁ ପଚାରିଲା ଆରେ ଏ ପତ୍ର କୁରାଢ଼ୀ ଚୋଟ ତ ମୁଁ ଖାଉଛି ତୁ କାହିଁକି ଝାଉଳି ପଡୁଛୁ ୟାର ଉତ୍ତରରେ ପତ୍ର କହିଲା ମୂଳ ଥିଲେ ସିନା ଡାଳକୁ ସୁନ୍ଦର ପତର ହସଇ ଶିଶିରେ ମୂଳ କଟିଗଲେ ଡାଳ ଶୁଖିଯିବ ପତ୍ର କି ରହିବ ଖୁସିରେ ଘରେ ବାପା କାନ୍ଦୁଛନ୍ତି ପ୍ରିୟା ରଖି କାନ୍ଦୁଛି ମୋ ସାଙ୍ଗ ଶୁଭ ତା ଅନ୍ତର କାନ୍ଦୁଛି ଆଉ ତମ ଲୁହ ଗୁଡ଼ାକ ଏତେ ମିଠା ହେଇଯାଇଛି ଯେ ମାଟିରେ ପଡ଼ିବା ପୂର୍ବରୁ ସବୁ ଓଠ ପିଇଯାଉଛି ତମେ କୁହ ଏଇଟା ସବୁ ହେଲା ପରେ ମୁଁ କେମିତି ଭଲରେ ରହିପାରିବି ପ୍ରେମିକ ଥିଲ ସ୍ୱାମୀ ସିନା ହେଇନ ହେଲେ ଖୁବ ଶୀଘ୍ର ବାପା ହବ ଛୁଆ ଖେଳିବ ଛୁଆ ଶୁଭମ ପ୍ଲିଜ ତମେ ଟିକେ ଚୁପ୍ ହେଇଛ ତମକୁ ମୋର ଖୁସି ସତ୍ୟ ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ ତୁ ସତ କହୁଛୁ ପ୍ରିୟା ମା ହବ ତୁ ବାପା ହବ ମୁଁ ଦାଦା ହେବି ମୁଁ ତୁ ବାପା ଶୁଭମ କହିଦେ ତାକୁ କହିଦେ ଶୁଣ ସତ୍ୟ ତୋ ରକ୍ତ ସନ୍ତାନ ଏବେ ପ୍ରିୟା ଗର୍ଭରେ ବଢୁଛି କହିଦେ ତାକୁ ତୋ ଗର୍ଭରେ ବଢୁଥିବା ସେ ପିଲାର ବାପା ଏଇ ସତ୍ୟ କହିଦେ ଚତୁର୍ଥୀ ରାତିରୁ ସବୁ କଥା ଜାଣି ସାରିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ କହିଦେ ତାକୁ ଶୁଣ ସତ୍ୟ ସାମନ୍ତରାୟ ତୁ ପାପ କରିଛୁ ତୋ ପାପର ପରିଣାମ তো নিশ্চয় ভোগিব তো মরে হতো ତମେ ମାନେ ସତ୍ୟକୁ ଯାହା ଭାବୁଛ ସେ ପ୍ରକୃତରେ ସେଇଆ ନୁହନ୍ତି ସତ୍ୟକୁ Oh